ଟାଇମ୍କୁ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ଷ୍ଟେସନରେ। ମୋ ଝିଅର ଖାଇବା ହେଇନଥିଲା, ସେ ଖାଇଲେ ବାନ୍ତି କରେ ଟ୍ରାଭେଲିଂ ବେଳେ, ଏପାଇଁ ତାକୁ ପଛରେ ତାକୁ ସକାଳର ବ୍ରେକଫାଷ୍ଟ କରେଇଲି। ଟ୍ରେନ୍ ଟିକେ ଲେଟ୍ ଥିଲା, ସେଥିପାଇଁ ଟିକେ ଟାଇମ୍ ମିଳିଗଲା ଷ୍ଟେସନରେ ଖାଇବା ପାଇଁ ଝିଅକୁ, ନହେଲେ କାତରିକି ଟ୍ରେନ୍ରେ ହିଁ ତାକୁ ଖାଇବାକୁ ପଡ଼ିଥାନ୍ତା। ଟ୍ରେନ୍ ଏବେ ଢେଙ୍କାନାଳ ଷ୍ଟେସନରେ ଛାଡ଼ିଲା, ମୋ ଝିଅର ଏଇଟା ହେଉଛି ଫାର୍ଷ୍ଟ ଜର୍ଣ୍ଣି ଟ୍ରେନ୍ରେ, ତା ମନ ପୁରା ଖୁସି। କପଡ଼ା କପଡ଼ା ବଡ଼ କପଡ଼ା ଦେଲି ତାକୁ, ପାଣି ପାଣି ଦେବି କି ଏଇଟା, ପାଣି କ'ଣ ହେଉଛି କ'ଣ ହେଉଛି, କ'ଣ ଖାଇବୁ, ଚକୋଲେଟ୍ ଏଇଟା କେକ୍ଟା ସବୁଆଡ଼େ ହାତ ମାରିଦେଉଛୁ। ଲାଗିଥାଉ ଲାଗିଥାଉ, ଆଗରୁ ଏଇଗୁଡ଼ା ସବୁ କିଛି କରିନଥିଲେ ନାଇଁ କି, ଏଇଗୁଡ଼ା ହଁ ଠିଆ ହେଇକି ଧରିବେ ଆଉ ପାସେଞ୍ଜର ଯେହେତୁ। ଏ ମାମୁଁ ଭାଣିଛି ସେମ୍ ସେମ୍ ୟେଲୋ କଲର୍ କଥା ହେଇକି ଦିନେ ଆସିଥିଲେ ତିନି ଥର ଯାଇକି ଫେରିକି ଆସିଲି। ଏଇଟା ଖୋଲିକିନା ଗୋଟେ କେନ୍ଦୁରି ନିଆ ତା କାନ୍ଦରେ ତଳି ପକଉଛି ଗେଲ କରୁଛି, ଏଇଟା ତ ଏଇ କାନ୍ଦୁର ଗୋଟେ ଦେଖେ ତ କାନ୍ଦରେ ଗେଲ ଦେଖା ଗୀତ ଦବ ଗୀତ ତୋ କାନ୍ଦରେ ଲଗା ଦଉନୁ ତାକୁ ଗୋଟେ ସେ ତାକୁ ଉକୁଣି ବାଛୁଛୁ କି ଝିଅ, କଣ କରୁଛୁ କଣ କରୁଛୁ, ଭଗବାନ କହିଲେ ତୁ ମନେ କହନି ଦି ଜଣ ଯାକ ଏଇଠି ବି ଷ୍ଟାର୍ଟ ହେଇଗଲେ। ଝିଅ ଖାଲି ଜିଦି ଧରିଲାଣି ବାହାରକୁ ଯିବ ବାହାରକୁ ଯିବ, ଟ୍ରେନରୁ ମତେ ନିଅ ବାହାରକୁ ବୁଲେଇ ଖୋର୍ଦ୍ଧା ଷ୍ଟେସନ ଆମେ ପାର ହେଇ ସାରିଲୁଣି, ଟାଇମ ହେଲାଣି 10:20, ଝିଅ ବି ବିରକ୍ତ ହେଲାଣି, କେତେବେଳେ ଟ୍ରେନ ରହିବ ଆଉ ତଳକୁ ଓହ୍ଲେଇବ। ଫାଇନାଲି ଆମେ ଟ୍ରେନରୁ ଓହ୍ଲେଇ ଗଲୁ ଆଉ ଏବେ ଯାଉଛୁ
ୱାଟର ପାର୍କ ଯେଉଁଟା କି ୱଣ୍ଡରଲ୍ୟାଣ୍ଡ ୱାଟର ପାର୍କ ପୁରୀର ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ। ଚାଲନ୍ତୁ ଦେଖିବା, ବାସ୍ ମୁଁ ଶୁଣିଛି ଆଉ ୟୁଟ୍ୟୁବରେ ହିଁ ବାସ୍ ତା'ର ଦେଖିଛି ଭିଡ଼ିଓ, ତ ରିଅଲରେ ଆକ୍ଚୁଆଲି ଦେଖିବା କେମିତି କ'ଣ ଅଛି। ମାନେ ଯେତିକି ତ ଦେଖିଛୁ ମାନେ ଲାଗୁଛି ଯେ ବହୁତ ହି ବଢ଼ିଆ, ମାନେ ଏକ୍ସାଇଟିଂ ଲାଗିବ ଜର୍ନିଟା ୱାଣ୍ଡରଲ୍ୟାଣ୍ଡରେ। ଆଜି ସେମିତି ବି ବର୍ଷା ବି ଆଜି ବହୁତ ହେଇଛି, ତ ଯଦି ପାଗ ତ ଏମିତି ଥଣ୍ଡା ରହିବ ତାହେଲେ ତ କିଛି ବି ମଜା ହେବନି, ଯଦି ଟିକିଏ ଖରା ବାହାରିବ ଦେନ୍ ହିଁ ଯାହା ଟିକିଏ ଭଲ ଲାଗିବ। ତ ଏପଟେ ଅଛି ୱାଣ୍ଡରଲ୍ୟାଣ୍ଡର ରାସ୍ତା, 2.5 କିଲୋମିଟର ବୋଲି ବାହାରୁ ବହୁତ ଦୂରରୁ ହିଁ ସେମାନେ ମାନେ ମାରିଦେଇଛନ୍ତି, ମାନେ ଲେଖିଦେଇଛନ୍ତି, ଗୋଟେ ପେଣ୍ଟ କରିଦେଇଛନ୍ତି ତାକି ଲୋକମାନେ ଜାଣିପାରିବେ ଯେ ଏପଟ ସାଇଡ଼ର ରାସ୍ତା ବୋଲି। ଆମେ ସାକ୍ଷୀ ଗୋପାଳ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ, କିନ୍ତୁ ଆପଣ ଯଦି ପୁରୀରୁ ଆସୁଛନ୍ତି ସେଟା ବି ବହୁତ ଭଲ କଥା। ସାକ୍ଷୀ ଗୋପାଳ ଷ୍ଟେସନରୁ ଆମେ ଅଟୋ ରିଜର୍ଭ କରିକି ଏପଟକୁ ଏବେ ଯାଉଛୁ। ତ ଆମର ତ ଆକ୍ଚୁଆଲି ଅଟୋ ନେଲା 300 ରୁପିଜ୍, ଆକ୍ଚୁଆଲି କେତେ ଟଙ୍କା ନିଏ ତ ଆମେ ଜାଣିନୁ, ସେ ଆମକୁ ଠକିଲା କି ଠିକ୍ ଦେଖିଲା। ଏଇଠି ଆମେ ଆସିକି ପହଞ୍ଚିଗଲୁ ୱାଣ୍ଡରଲ୍ୟାଣ୍ଡରେ। ସୁପର ଏକ୍ସାଇଟେଡ୍, ଫାଇନାଲି ଆମେ ଭିଆଇପି ଟିକେଟ୍ ନେଉଛୁ, ଯେଉଁଟା ଗଲା 5000 ଟଙ୍କା। ଯାଇଛେ କାଁ ଖାଇପାରିବ ହେଲା ହେଲା, ମନ ଶାନ୍ତି କରି ଖାଇବ, 1000 ଟଙ୍କା ଦେଇଛ 2000 ଟଙ୍କା ଜିନିଷ ଖାଇବ ହେଲା। ଆଜି ସନ୍ଡେ ବି ଅଛି ଆଉ ଏଠି ପୁରା ଗହଳି ଅଛି। ଦୁଇଟା ଟାଇପ୍ର ଟିକେଟ୍ ଏଠି ମିଳୁଛି, ଯେଉଁଟା ଗୋଟେ ଭିଆଇପି ଆଉ ଗୋଟେ ହେଲା ଜେନେରାଲ। ତ ଭିଆଇପି ଆଉ ଜେନେରାଲ ଡିଫରେନ୍ସ ହେଲା ଗୋଟେ 750 ରୁପିଜ୍, ଆଉ ଗୋଟେ ହେଲା 1000 ରୁପିଜ୍। ତ 1000 ରୁପିଜ୍ ଯେଉଁଟା ସେଟା କି ହେଉଛି କି ଯାହା ଇଚ୍ଛା ଆପଣ ତାହା ଖାଇପାରିବେ, ବଫେଟ୍ ସିଷ୍ଟମ୍ ଅଛି, ଏସି ରୁମ୍ ଭିତରେ ବୁଲି ବୁଲି। ଆଉ ପୁରା ଏରିଆଟାକୁ ସେମାନେ ବହୁତ ହିଁ ବଢ଼ିଆସେ ମେଣ୍ଟେନ୍ କରିଛନ୍ତି, ସବୁ ଗଛପତ୍ର ମାନେ ଏତେ ସୁନ୍ଦର ଜାଗା, ମାନେ ଏତେ ସୁନ୍ଦର ସବୁ ଫୁଲ ଗଛ ସବୁ ମାନେ ଲଗାହେଇଛି। ଶ୍ରୀ
ଫୁଲ ଫୁଲ ନାଇଁ ନାଇଁ ପିଟିବେ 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 ଫୁଲ ଛିଡ଼ା ହଉନି। ତ ଯେହେତୁ ଆମେ ଭି ଆଇ ପି ଟିକେଟ୍ ନେଇଥିଲୁ ତ ଭି ଆଇ ପି ଲଙ୍ଗକୁ ଗଲାପରେ ପ୍ରଥମେ ହାତରେ ଏମିତି ଗୋଟେ ବ୍ୟାଣ୍ଡ ଟାଇପ୍ର ଗୋଟେ ଦେଉଛନ୍ତି। ତ ଆମେ ଥିଲୁ ପାଞ୍ଚ ଜଣ, ତ ପାଞ୍ଚ ଜଣଙ୍କୁ ପାଞ୍ଚଟା ବ୍ୟାଣ୍ଡ ମାରାଗଲା ଆଉ ବହୁତ ହି ଷ୍ଟ୍ରଙ୍ଗ ବ୍ୟାଣ୍ଡ, ଯେଉଁଟାକି ମାନେ ୱାଟର ପ୍ରୁଫ୍ ବୋଧେ ହେଇଥିବ, କ'ଣ ପାଣିରେ ବି ତ ସେଟା ଜମା ବାହାରୁ ବି ନଥିଲା। ତ ଭିତରକୁ ଏଣ୍ଟ୍ରି କଲାପରେ ତାପରେ ଆମକୁ ଏପଟେ ରିଫ୍ରେଶମେଣ୍ଟ ଡ୍ରିଙ୍କ ମାନେ ଗୋଟେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ଗୋଟେ ଦିଆହେଉଛି, ଯେଉଁଟାକି ହେଉଛି ୱାଟରମେଲନ୍ ଜୁସ୍। ତ ବ୍ୟାଣ୍ଡ ହିସାବରେ ଲୋକମାନେ ସେଇ ହିସାବରେ ହିଁ ସେଟା ଡ୍ରିଙ୍କ ଦିଆହେବ। ନେ ଫାର୍ଷ୍ଟ ୱାଟର ବୋଟଲ୍ ଦିଆହେଉଛି, ତ ଜଣଙ୍କା ଗୋଟେ ଲେଖାଏଁ ୱାଟର ବୋଟଲ୍ ଦିଆହେବ, ଆଉ ତାପରେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ। ତ ସମସ୍ତେ ଗୋଟେ ଗୋଟେ ନେଲେ, ଆମ ଝିଅକୁ ବି ସେ ହାଫ୍ କପ୍ ଗୋଟେ ଦେଇଦେଲେ। ତ ୟା ପରେ କ'ଣ ହେଲା ଦେଖିବା ପାଇଁ ଆମର ନେକ୍ସଟ ପାର୍ଟିକୁ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ପାର୍ଟରେ ୱଣ୍ଡରଲ୍ୟାଣ୍ଡର ଭିଡ଼ିଓ ସହିତ। ବାଏ ବାଏ।